ପାଇବେ। ଆଉ ହୋଲସେଲିଂରେ ବି ଆପଣ ଯଦି ନେବାକୁ ଚାହୁଁଛନ୍ତି, ମୁଁ ବି ଆପଣଙ୍କୁ ଦେବି। ବି ଆପଣ ପାଇବେ ସେଇ ସବୁ ମାଛର ଯାହା ବି ଖୋଜିବେ, ମାଛର ଯେଉଁ ଭେରାଇଟି ଖୋଜିବେ, ଆପଣ ସବୁ ପାଇବେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଯେଉଁଟାକି ମୋର ପୁରୁଣା ଦୋକାନ ଥିଲା, ଯେଉଁଟା ଆକ୍ୱେରିୟମ୍ ଦୋକାନ ଥିଲା ମୋ ଘର ପାଖରେ, ଆଉ ସେଇଠି ଅଲ୍ ଭେରାଇଟି ଜିନିଷ ମିଳେ। ଆଉ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ ସବୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖୁଥିବେ, ଏଇ ସବୁ ଆକ୍ୱେରିୟମ୍ ଅଛି। ଆକ୍ୱେରିୟମ୍ର ଆସେସରିଜ୍ ସବୁ ରଖୁଛି। ଘଣ୍ଟା, ମୋବାଇଲ ଚାର୍ଜର, ଯାହା ବି ଆପଣ ଖୋଜିବେ, ସବୁ ମୋ ପାଖରେ ପାଇବେ, ଆଭେଲେବୁଲ୍ ଅଛି। ଦେଖନ୍ତୁ, କୁକୁରର ବି ଆଇଟମ୍ ମୁଁ ରଖୁଛି। ଆକ୍ଚୁଆଲି ଜିନିଷ ହେଲା, ମୋର ପେଟ୍ ଫେଟ୍ ସବୁ ଅଛି। ଆଉ ଆପଣ ଯଦି ଚାହିଁବେ, ମାଛ ଫାଛ ବି ଆପଣ ଦେଖନ୍ତୁ, ସବୁ ପ୍ରକାର। ଏବେ ଟିକେ କମେଇ ଦେଇଥିଲି। ଆକ୍ଚୁଆଲି ମୁଁ ନଥିଲି ବୋଲିକି ସେଇଟା ମୁଁ ଦୋକାନଟାରେ ଜିନିଷ ରଖିନି। ଆଉ ଏବେ ନୂଆ ସବୁ ଭେରାଇଟି ଆସିବ ଭାରି, ଅଟୋମେଟିକ୍ ଆସିବ, ଆପଣ ଅପଡ଼େଟ୍ କରିବି। ମୁଁ ସବୁ ପ୍ରକାର ଜିନିଷ ରଖୁଛି, ଆପଣମାନେ ଦେଖନ୍ତୁ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି। ଆପଣ ଆସନ୍ତୁ, ଦେଖିବେ, ସବୁ ଭେରାଇଟିର ଜିନିଷ ମିଳୁଛି, ଡ୍ରେସ୍ ଫ୍ରେସ୍ ସବୁ ମିଳୁଛି। ଆପଣ ଆସନ୍ତୁ। ଯିବେ, ଆପଣ ପାଇବେ ସେଇ ସବୁ ମାଛର ଯାହା ବି ଖୋଜିବେ, ମାଛର ଯେଉଁ ଭେରାଇଟି ଖୋଜିବେ, ଆପଣ ସବୁ ପାଇବେ। ଆଉ ହୋଲସେଲିଂରେ ବି ଆପଣ ଯଦି ନେବାକୁ ଚାହୁଁଛନ୍ତି, ମୁଁ ବି ଆପଣଙ୍କୁ ଦେବି ମାଛ। ଆଉ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମୁଁ ମେନସନ୍ କରିଦେବି, ଆପଣ ସେଇ କଣ୍ଟାକ୍ଟ ଯାଇକି ଆଉ କଥା ହେବେ। ଆଉ ଦେଖନ୍ତୁ, ସକାଳ 10ଟାରୁ 2ଟା ଯାକେ କଲ୍ କରିବେ। 2ଟା ପରେ ମୁଁ ବ୍ୟସ୍ତ ରହୁଛି। ଆଉ ସେତ ଭିତରେ ତ ଆପଣମାନେ ଫୋନ୍ କରିବେ। ଦେଖନ୍ତୁ, ସବୁ ଆଇଟମ୍ ମୁଁ ରଖୁଛି। ମୁଁ ତ ଏବେ ନଥିଲି, ସବୁ ବାହାରକୁ ଯାଇଥିଲି, ଆପଣଙ୍କୁ କହୁଥିଲି। ମୁଁ ଯେଉଁଟା ବାହାରକୁ ଯାଇଥିଲି କାମରେ, ଆଉ ଯେଉଁଟା ମୁଁ ଭିଡ଼ିଓ ଫିଡ଼ିଓ କରୁଥିଲି, ଆମ ଘର ଟିକେ ରହିଯାଇଥିଲା। ମୁଁ ଗୋଟେ ପିଲାକୁ ରଖିଥିଲି। ସେ ପିଲାର ଟିକେ ଦେହ ଫେହ ଖରାପ ହେଇଯିବ, ସେ ଦୋକାନ ଏବେ କହିଲା, ମୁଁ ଟିକେ ଭାଇ, ମୋ ଦେହ ଭଲ ନାହିଁ, ମୁଁ ଏବେ ଆସିପାରିବିନି। ଆଉ ସେଥିପାଇଁ ମୁଁ ଏବେ ଦୋକାନରେ ରହୁଛି। ଆପଣମାନେ ଆସନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ କରି ଜଣାନ୍ତୁ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆହୁରି ଭଲ ଭଲ ଭିଡ଼ିଓ ଆଣିବି ମୁଁ, ଯେଉଁଟାକି ମୁଁ ଏବେ ରହିଲି। ଆଉ ରହିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୋତେ ଏମିତି ସପୋର୍ଟ କର। ଜୟ ଜଗନ୍ନାଥ।